ଆମେ ତ ଚଳିବି କହୁନାହାନ୍ତି। ମୁଁ ତ ଜୀବ ରହିଛି ଆଉ ମରି ଯାଇଥିଲେ କଣ କରିବି କେମିତି ଚଳିବି। ଶୁଣିଲେ ତ ତମାଣ୍ଡୁ ପଞ୍ଚାୟତ ସିଜୁପୁଟୁ ଗାଁର ପ୍ରିୟତମା ମାଉସୀ କେମିତି କହୁଛନ୍ତି। ଯେମିତି ଆଖିର ଲୁହ ମନ ଭିତରେ ଥିବା କୁହ ଆଉ ତାଙ୍କୁ ବଞ୍ଚିବାକୁ ଦେଉନି। ବାପା ମାଙ୍କ ଯିବା ପରେ ଏଇ ଘର ହିଁ ତାଙ୍କ ସାହାଭରସା ଥିଲା, କିନ୍ତୁ ଦୈବକୁ ସେତିକି ସହିଲାନି ଯେ ଫନିରେ ତାଙ୍କ ଘରକୁ ବି ଛଡ଼େଇ ନେଲେ। ଏବେ ଦେଖନ୍ତୁ ଏଇ ଘରକୁ। ଯେଉଁଠି ଆଖି ଖୋଲିଲେ ଘର ଭିତରୁ ସୂର୍ଯ୍ୟ ଆଉ ରାତିରେ ଜହ୍ନ ଦେଖାଯାଆନ୍ତି। ଖରାଦିନରେ କଷ୍ଟମଷ୍ଟେ ଚଳିଯାଉଥିବା ବେଳେ ବର୍ଷା ଦିନ ତାଙ୍କ ପାଇଁ ସାଜି କାଳ। ବର୍ଷା ଦିନେ ଘରର ଗୋଟିଏ କୋଣରେ ରହୁଥିବା ବେଳେ ଘରୁ ସାପ ବାହାରିବା ତାଙ୍କ ପାଇଁ ସାଧାରଣ କଥା। ରୋଜଗାର ମାଧ୍ୟମ କିଛି ନଥିବା ବେଳେ ମାଗିଯାଇଛି ଯାହା ମିଳେ ସେଥିରେ ଚଳିଯାଆନ୍ତି। ଫନି ପରେ ସରକାରଙ୍କ ତରଫରୁ ବିସ୍କୁଟ ଓ ତେଲ ପ୍ୟାକେଟରେ ଯାହା ମିଳିଥିଲା ସେତିକିରେ ସରିଯାଇଛି ଫନି ସହାୟତା। ଏବେ ସରକାରୀ ସହାୟତା କହିଲେ 500 ଟଙ୍କା ଭତ୍ତା ଓ 5 କେଜି ଚାଉଳ। ଚାଉଳ 5 କେଜି ପାଉଛି ଆଉ 500 ଟଙ୍କା ପାଉଛି, ଏତିକି ପାଉଛି ଆଉ କିଛି ପାଉନି। ଘର ନହେଲେ ମୁଁ କେମିତି ଚଳିବି କହୁନାହାନ୍ତି। ମୁଁ ତ ଜୀବ ରହିଛି ଆଉ ମରି ଯାଇଥିଲେ ମରିଛି ଯେବେ କ'ଣ କରିବି କେମିତି ଚଳିବି। ତେବେ ଏଇ ଖରାଦିନରେ ବି ଆପଣ ବସିପାରୁଛନ୍ତି, ଯେଉଁ ବର୍ଷା ଦିନରେ ଆମେ ଠିଆ ହେଇପାରିବନି ଆଉ ବସିବ କେଉଁଠି। ଏଇ କୋଣରେ ବସେ, ଏଇ କୋଣଟାରେ ବସେ ଆଉ ମେଘ ଆଇଲେ ଏଇଠି କାକୁ କହିଲେ ବେଳେ ବସେ ଆଉ ସାର ଏଠିକୁ କହିଲେ ଟିକେ ସିଏ କ'ଣ କରୁଛନ୍ତି ଆଉ କେହି ନାହିଁ, ମୋର ଆଉ କେହି ନାହିଁ। ସେ ତାଙ୍କୁ ଟିକେ ପଇସା ଟିକେ ମାଗିବି, ପାନ ଟିକେ ମାଗିବି, ଚାଉଳ ଗୋଟିଏ ମାଗିବି, ପନିପରିବା ଟିକେ ମାଗିବି, ଏଇଆ ଚଳୁଛି ଆଉ କ'ଣ କରିବି। ସବୁ ଘର ପରି ତାଙ୍କ ଘରେ ବି ଠାକୁର ପୂଜା ପାଉଛନ୍ତି, କିନ୍ତୁ ଈଶ୍ୱର ତ ଈଶ୍ୱର, ଜନମଙ୍ଗଳ ପାଇଁ ନିର୍ବାଚିତ ପ୍ରତିନିଧି ବି ତାଙ୍କୁ ଆଡ଼ ଆଖିରେ ଚାହୁଁନାହାନ୍ତି। ବିଜୁ ପକ୍କା ଘର ଯୋଜନାରେ ଘରଟିଏ ପାଇଁ ବାରମ୍ବାର ପଞ୍ଚାୟତ ଅଫିସ ଦୌଡ଼ିବା ପରେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଅନ୍ୟପକ୍ଷରେ ଏଭଳି ପରିସ୍ଥିତିରେ ରହିବା କଷ୍ଟକର କହିବା ସହ ସରକାରଙ୍କ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସହାୟତା ମିଳିଲେ ପ୍ରିୟତମା ଦୁଃଖରୁ ଟିକେ ମୁକ୍ତି ପାଆନ୍ତି ବୋଲି କୁହନ୍ତି ପଡ଼ୋଶୀ। ସେ ଗୋଟିଏ କଣରେ ପଡ଼ିକି ରହୁଛି, ଘଡ଼ଘଡ଼ି ବିଜୁଳି ସାପ ବି ବାହାରୁଛି ଆଜ୍ଞା ଏ ଘରୁ। ସେ ବହୁତ ଅବସ୍ଥାରେ ଏଠି ଅଛି, ଖାଇବାକୁ ବି ପାଉନି। ୟାଠୁ ତାଠୁ କି ଯୋଡ଼ିଏ ଦେଲେ ବି ଆମ ସାଇ ପଡ଼ିଶାରେ ସିଝେଇକିରି ଖାଉଛି, କେହି ତ ନାହାନ୍ତି ଆଉ ଖାଇବ କେଉଁଠୁ। ସେ ବହୁତ ଅସହାୟତାରେ ସିଏ ଏଠି ଅଛି, ଖାଇବାକୁ ବି ପାଉନି। ସେ ଆପଣ ଯଦି କିଛି ସାହାଯ୍ୟ ତାକୁ କରିପାରିବେ ତାହେଲେ ଯାହା କିଛି ଟିକେ ସେ ଉନ୍ନତି ହେବ। ଜଗନ୍ନାଥ ଜାଣିଥିବେ, ଇଆଡ଼େ ଆକାଶକୁ ଅନେଇଲେ ଚନ୍ଦ୍ର ଦେଉଛି, ତଳକୁ ଅନେଇଲେ ଏମିତି ହେଇକି ପଡ଼ିଛି ଆଉ। ଭଗବାନ ତେବେ ମାନେ ତାକୁ ବର୍ଷା ଆଉ ବହୁତ ମିଡ଼ିଆ ଆଇଲଣି, କାହିଁକି ଏଇ ତ ଶୁଣୁନାହାନ୍ତି କାନୁନାହାନ୍ତି। ସରକାରୀ କିମ୍ବା ବେସରକାରୀ ସ୍ତରରୁ ଯଦି କେହି ସହୃଦୟ ପଦାନ୍ୟ ବ୍ୟକ୍ତି ପ୍ରିୟତମା ମହାନ୍ତିଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି ତେବେ ତାଙ୍କ ଆକାଉଣ୍ଟ ନମ୍ବର 1 7 7 3 2 1 2 2 0 0 1 0 1 7 IFSC କୋଡ୍ ORBC 01 01 773 ଏବଂ ଫୋନ୍ ନମ୍ବର 9 1 8 4 5 7 8 5 6 9 1 2 ଯୋଗାଯୋଗ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।